ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଟ୍ରାଫିକ୍ ଛକ ନିକଟରେ ଗତକାଲି ଅପରାହ୍ନରେ ବଡ଼ଚଣା ବ୍ଲକ କଂଗ୍ରେସ ତରଫରୁ ଭିନ୍ନ ଉପାୟରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ଉଭୟ ଉଭୟଙ୍କୁ ମିଠା ଖୁଆଇ ପ୍ରତିବାଦ କରିଥିଲେ। ସେମାନେ ପ୍ରତିବାଦ କରିଥିଲେ ଯେ ଭାରତ ସରକାର ଜନସାଧାରଣଙ୍କ ଜୀବନ ସହ ଲୁଚକାଳି ଖେଳୁଛନ୍ତି। ଲୋକଙ୍କ ଉପରେ ତୈଳ ଦର ବୃଦ୍ଧି ସହ ନିତ୍ୟ ଆବଶ୍ୟକ ଜିନିଷ ଅହେତୁକ ଦର ବୃଦ୍ଧି ହେତୁ ଜନସାଧାରଣଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଛି, ଯାହାପାଇଁ ଏହି ନୂଆ ଢଙ୍ଗରେ ପ୍ରତିବାଦ କରିଛି ବ୍ଲକ କଂଗ୍ରେସ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।